ନମସ୍କାର, ନିବେଦିତା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରେସର କୁକରରେ କେମିତି ପଣସ ମାନେ ଇଞ୍ଚଡ଼ ତରକାରୀ ବନେଇବା, ଏଇ ଭିଡ଼ିଓରେ ସେୟାର କରିବି। ଏହାର ଟେଷ୍ଟ ମାଂସ ତରକାରୀଠୁ କିଛି କମ୍ ହୋଇନଥାଏ। ଚାଲନ୍ତୁ ବନେଇବା ଇଞ୍ଚଡ଼ ତରକାରୀ। ତ ପ୍ରଥମେ ମୁଁ ଇଞ୍ଚଡ଼କୁ ଟିକେ ପାଣିରେ ସିଝେଇ ଦେଇଥିଲି, କାହିଁକିନା ଗୋଟେ ଗୋଟେ ଇଞ୍ଚଡ଼ ଟିକେ କଷା ଲାଗିଥାଏ। ଅଳ୍ପ ସମୟ ବଏଲ୍ କଲା ପରେ ସେ ପାଣିଟାକୁ ମୁଁ ଫିଙ୍ଗି ଦେଇଥିଲି। ତାପରେ ଚିକେନ୍ ତରକାରୀ ଭଳି ଟିକେ ଆଳୁକୁ ବଡ଼ ବଡ଼ ପିସ୍ କାଟି ନେଇଥିଲି। ପ୍ରେସରରେ ତେଲ ପକାଇକି ଏସବୁକୁ ମୁଁ ଭଲ ଭାବେ ସନ୍ତୁଳି ନେଇଥିଲି। ତା ସାଙ୍ଗରେ ମୁଁ ସାଇଡ଼୍ରେ ମସଲା ପାଇଁ ପ୍ରିପାରେସନ୍ କରିଥିଲି। ଗୋଟେ ବଡ଼ ପିଆଜ ମସଲା ପାଇଁ କାଟି ନେଇଥିଲି। ତା ସାଙ୍ଗରେ ପେଷ୍ଟ ବନେଇବା ପାଇଁ ଅଦା, ରସୁଣ ଆଉ ଅଳ୍ପ କିଛି ପିଆଜ, ଗୋଟା ଧଣିଆ, ଜିରା ଆଉ ଗରମ ମସଲା ସବୁ ଦେଇ ଗୋଟେ ପେଷ୍ଟ ବନେଇ ନେଇଥିଲି। ଏପଟେ ମୋର ଇଞ୍ଚଡ଼ ଆଉ ଆଳୁ ବି ଫ୍ରାଇ ହେଇଥିଲା, ତାକୁ ସବୁ ପ୍ରେସରରୁ ବାହାର କରି ନେଇଯାଇଥିଲି। ପ୍ରେସରରେ ବନେଇଲେ ତା'ର ମସଲା ସହିତ ପଣସ ବି ପୁରା ସିଝି ହେଇଥାଏ, ତା'ର ଟେଷ୍ଟ ବି ଆହୁରି ବଢ଼ିଯାଇଥାଏ। ତାପରେ ମୁଁ ପ୍ରେସରରେ ତେଲ ଗରମ କରି ସେଥିରେ ଟିକେ ଡାଲଚିନି, କଟା ପିଆଜ ପକାଇ ତାକୁ ଭଲ ଭାବେ ଲାଲ ହେଲା ଯାଏ ଫ୍ରାଏ କରିନେବା। ଏମିତିକା ପିଆଜର କଲର୍ ଚେଞ୍ଜ ହେଇ ଆସିଲେ ସେଥିରେ ଆମେ ପେଷ୍ଟ କରି ରଖିଥିବା ମସଲା ସବୁକୁ ସେଥିରେ ଦେବା। ମସଲା ସବୁ ଦେଇ ସାରିଲା ପରେ ତାକୁ ଆମେ ଭଲକିନା କଷି ନେବା, ଯେମିତି ତା'ର କଞ୍ଚା ବାସ୍ନା ରହିବନି ଆଉ ପୁରା ଲାଲ ଲାଲ ହେଇ ଆସିବ। ତ ଦେଖନ୍ତୁ, ପୁରା ଲାଲ ହେଇ ଆସିଲାଣି, ମସଲା ଭଲକିନା କଷି ଆସିଲାଣି। ତ ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇବୁ। ତାପରେ ଆମେ ତାକୁ ଭଲକିନା ଆଉ ଥରେ କଷି ନେବୁ। ତ ହେଇ ଆସିଲା ପରେ ସେଥିରେ ଆମେ ଟମାଟୋ ପକାଇବୁ। ତ ଟମାଟୋ ବହୁତ ଛୋଟଟେ ଦେଇଛି। ଏଥିରେ ବେଶୀ ଟମାଟୋ ଦେଲେ ତରକାରୀର ଟେଷ୍ଟ ଖରାପ ହେଇଯାଇଥାଏ। ତାପରେ ଅଳ୍ପ ପାଣି ଦେଇ ମସଲାଟିକୁ ଭଲ ରୂପେ କଷି ନେବୁ। ତାପରେ ଆମେ ଯେଉଁ ଫ୍ରାଏ କରି ରଖିଥିବା ଇଞ୍ଚଡ଼ ଆଉ ଆଳୁକୁ ସେଥିରେ ପକାଇବୁ। ତ 2-3 ମିନିଟ୍ ସବୁକୁ ଆମେ ଭଲ ଭାବେ କଷି ନେବୁ। ତାପରେ ଆମେ ଟିକେ ଗରମ ପାଣି କରିକି ସେଥିରେ ଦେବୁ, କାହିଁକିନା ଗରମ ପାଣି ଦେଲେ ତା କୁକିଂ ପ୍ରୋସେସଟା ବନ୍ଦ ହୋଇଯାଏନି ଆଉ ତରକାରୀର ବି ଟେଷ୍ଟ ବି ଭଲ ଲାଗିଥାଏ। ତାପରେ ଆଉ ସ୍ୱାଦ ଅନୁସାରେ ସେଥିରେ ଆମେ ଲୁଣ ଦେଇ ପ୍ରେସରକୁ ବନ୍ଦ କରିଦେବୁ। ତ ଦୁଇଟା ସିଟି, ଦୁଇ ତିନିଟା ସିଟି ମାରି ସାରିଲା ପରେ ଦେଖନ୍ତୁ ମୋର କେମିତି ହେଇଛି ଇଞ୍ଚଡ଼ ତରକାରୀ। ସେଥିରେ ଅଳ୍ପ ଟିକେ ବି ଚିନି ବି ଦେଇପାରିବେ। ମୁଁ ଟିକେ ଚିନି ଦେଇଥିଲି, ଆପଣମାନେ ସ୍କିପ୍ ବି କରିପାରିବେ ଚିନିକୁ। ତ ମୋତେ ଟିକେ ଚିନି ଦେଲେ ତା'ର ତରକାରୀର ଟେଷ୍ଟଟା ବାଲାନ୍ସ ହେଇଯାଏ। ତ ଦେଖନ୍ତୁ କେମିତି ଲାଲ ଲାଲ ହେଇଯାଇଛି ମୋର ଇଞ୍ଚଡ଼ ତରକାରୀ। ୟାର ଟେଷ୍ଟ ଚିକେନ୍ ତରକାରୀଠୁ କିଛି କମ୍ ନଥିଲା। ଆପଣମାନେ ବି ବନାନ୍ତୁ ଆଉ କେମିତି ହେଲା କମେଣ୍ଟରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ପସନ୍ଦ ହେଇଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ